ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରାଜଲକ୍ଷ୍ମୀ ହୋମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବାକୁ ଯାଇଛି ସଜନା ଶାଗର ଭଜା। ଏହି ସଜନା ଶାଗ ଆମ ଓଡ଼ିଆ ଘରର ବହୁତ ଫେଭରାଇଟ୍ ଡିଶ୍, ଯେଉଁଟାକି ପ୍ରାୟ ସମସ୍ତଙ୍କ ଘରେ ବନିଥାଏ। ଏ ଶାଗ ଦେଖନ୍ତୁ, ମୁଁ ଆମ ବାଡ଼ିରେ ଥିବା ଗୋଟେ ସଜନା ଗଛରୁ ତୋଳିକି ଆଣିଛି। ଏ ଶାଗ ମୋତେ ଏଇଥିପାଇଁ ଭଲ ଲାଗେ, କାରଣ ମାର୍କେଟ ଶାଗ ଅପେକ୍ଷା ଏଥିରେ ବହୁତ ହି କମ୍ କେମିକାଲ ୟୁଜ୍ ହୋଇଥାଏ ଏବଂ ଶାଗ ବହୁତ ହି ଟେଷ୍ଟି ଥାଏ ଆଉ ଆମର ପୁରା ଭିଟାମିନ୍ସ, ମିନେରାଲ୍ସରେ ପୁରା ଭରପୁର, ବହୁତ ହେଲ୍ଦି। ଏ ଶାଗକୁ ମୋତେ ସେଥିପାଇଁ ବେଶୀ ଭଲ ଲାଗେ। ଆଉ ଏମିତି ବି ବନାଇବାକୁ ଟିକେ ତା'ର ଟ୍ରିକି ପ୍ରୋସେସ୍, ତା'ର ଶାଗ ବଛା ବଛି କରିବା ପାଇଁ ଟିକେ ଟାଇମ୍ ଟେକିଂ, କିନ୍ତୁ ଶାଗ ବହୁତ ଟେଷ୍ଟି ଥାଏ ଏବଂ ବହୁତ ହେଲ୍ଦି ଥାଏ। ଦେଖନ୍ତୁ, ଏ ଶାଗକୁ ମୁଁ ପ୍ରଥମେ ତାକୁ ଆଣିକି ଭଲ ଭାବରେ ଧୋଇ ଦେଇକି ନେଇ ଆସିଥିଲି, କାରଣ ଏଇଟା ହେଉଛି ଖରା ଦିନରେ ଆମକୁ ଖାଇବାକୁ ବେଶୀ ଭଲ ଲାଗେ, କାରଣ ବର୍ଷା ଦିନରେ ଏଥିରେ ଟିକେ ପୋକ ଫୋକ ଲାଗିଥାଏ। ତେଣୁକରି ଆପଣ ଦେଖିକି ତାକୁ ୟୁଜ୍ କରିବେ। ଶାଗକୁ ବାଛିବା ପାଇଁ ଦେଖନ୍ତୁ, ତା'ର ପ୍ରଥମେ ତା ଡେମ୍ଫରୁ ସବୁ ଆଗେ ମୁଁ କାଢ଼ି ଦେଇଛି, ବଡ଼ ଡେମ୍ଫରୁ। ତାପରେ ତା'ର ଛୋଟ ଛୋଟ ଡେମ୍ଫରୁ ବି ତାକୁ ପୁରା ତାକୁ ଭଲସେ କ୍ଲିନ୍ କରିବାକୁ ପଡ଼ିବ, ନହେଲେ ଶାଗଟା ଟିକେ ଭଲ ଲାଗିବନି, ପୁରା କଣ୍ଟା କଣ୍ଟା ଭଳିଆ ଲାଗିବ। ତେଣୁ ତାକୁ ଭଲସେ ଦେଖନ୍ତୁ, ମୁଁ କେମିତି କ୍ଲିନ୍ କରିଛି। ପୁରା ଗୋଟି ଗୋଟି ପତ୍ର ଯେମିତି ବାହାରିବ, ତାକୁ ସେମିତି କରିବେ, ନହେଲେ ଶାଗଟା ଟେଷ୍ଟ ଭଲ ଲାଗିବନି। ତ ଏହାକୁ ମୁଁ ଗୋଟି ଗୋଟି କରି ତାକୁ ଭଲ ଭାବରେ ବାଛି ଦେଇଛି। ଶାଗ ପୁରା ଭଲସେ ବଛା ହେଇଯାଇଛି। ଏବେ ତାକୁ ମୁଁ ଆଉ ଥରେ ପାଣିରେ ଭଲ ଭାବରେ ଧୋଇବି, କାଳେ ସେଥିରେ କିଛି ପୋକ ଏମିତି ଥିବ। ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପାଣିରେ ଧୋଇ ଦେଇଛି। ଧୋଇକି ତାକୁ ଗୋଟେ ଷ୍ଟ୍ରେନରରେ ରଖିଦେଇଛି, ତାକି ତା'ର ପାଣି ଗୁଡ଼ା, ଏକ୍ସଟ୍ରା ପାଣି ଗୁଡ଼ା ସବୁ ବାହାରିଯିବ। ଏବେ ତା ପାଇଁ କିଛି ପରିବା ମୁଁ କାଟିକି ଆଣିଛି। ପରିବା ଆମର ପଡ଼େ, ୟାକୁ ମୁଁ ଅଲଗା ତରିକାରେ ବି ବନେଇ ପାରିବା, କିନ୍ତୁ ମୁଁ ଏଥିରେ ଭେଜିଟେବୁଲ୍ ପକାଇ ଆଜି ବନେଇଛି। ମୁଁ ଗୋଟିଏ ଜହ୍ନି ତାକୁ କାଟିକି ଆଣିଛି, ଛୋଟ ଏକ କଖାରୁକୁ କାଟିକି ନେଇ ଆସିଛି, ଛୋଟ ପିଆଜ ଗୋଟିଏ, ରସୁଣ 5-6 ପାଖୁଡ଼ା ଆଉ ଦୁଇଟି ଶୁଖିଲା ଲଙ୍କା, ଏତିକିରେ ଆଉ ପଞ୍ଚ ଫୁଟଣ ଆମର ଗୋଟେ ଚାମଚ। ବହୁତ କମ୍ ସାମଗ୍ରୀ ନେଇକି ଏଇଟା ଆମର ବନେଇବି ମୁଁ। ଏବେ ଦେଖନ୍ତୁ, ମୁଁ କଡ଼େଇରେ ଗ୍ୟାସ୍ରେ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ କିଛି ସୋରିଷ ତେଲ ଦେଇଦେଇଛି ଏବଂ ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେଥିରେ ମୁଁ ପଞ୍ଚ ଫୁଟଣକୁ ଦେଇଦେବି। ପଞ୍ଚ ଫୁଟଣ ଭଲ ଭାବରେ ଫୁଟିବା ଦରକାର, ନହେଲେ ବାସ୍ନା ତା'ର ଆସିବନି। ତେଣୁ ଭଲ ଭାବରେ ପଞ୍ଚ ଫୁଟଣ ଫୁଟିଲା ପରେ ମୁଁ ସେଥିରେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ଦେଇଛି, ତାକି ଶୁଖିଲା ଲଙ୍କା ଦେଖିବାକୁ ବି ଭଲ ଲାଗେ ଆଉ ତା'ର ରାଗ ବି ଯେତିକି ଦରକାର ଆମର ହେଇଯିବ। ଏବେ ଯେତେବେଳେ ଲଙ୍କା ଭାଜି ହେଇଯିବ, ଫୁଟଣ ଫୁଟିଲା ପରେ ଆମେ ସେ ଯେଉଁ ପିଆଜ କଟାକୁ ସେଥିରେ ପକାଇଦେବା। ପିଆଜ କଟାକୁ ଆମେ ଯେତେବେଳେ ପକାଇବା, ସେଟା ଆମର ଭଲ ଭାବରେ ତାକୁ ଟିକେ ଭାଜିବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। କଞ୍ଚା ରଖିବାନି, ନହେଲେ ଶାଗରେ ତା'ର ଟେଷ୍ଟ ଭଲ ଲାଗିବନି। ତେଣୁ ପିଆଜକୁ ଆମେ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ସେଥିରେ ପରିବା ଗୁଡ଼ିକ ସବୁ ଗୋଟି ଗୋଟି ଦେଇଦେଉଛି। ଏବେ ମୁଁ ସେଥିରେ କଖାରୁ, ଜହ୍ନି ଯାହା ସବୁ ରଖିଥିଲି କାଟିକି, ସେଥିରେ ସବୁ ପକାଇ ଦେଇଛି। ଏବେ ପରିବାକୁ ଆମେ ଭଲ ଭାବରେ ଟିକେ ତାକୁ ଭାଜିବା ବା ସନ୍ତୁଳିବା, କାରଣ ପରିବାକୁ ଆମେ ସେମିତି ଯଦି ଘୋଡ଼େଇ ଦେବା, ସେଇଟା ଟିକେ ଟେଷ୍ଟ ଭଲ ଲାଗିବନି। ଆମେ ତାକୁ ଟିକେ ତେଲରେ ଭାଜିବା। ତାପରେ ସେଥିରେ ମୁଁ କିଛି ଲୁଣ ଦେଇଦେଉଛି। ଲୁଣ ଦେଲେ କ'ଣ, ଏଇଟା ଆମର ଟିକେ ଜଲ୍ଦି ସିଝିଯିବ। ଏ ରେସିପି ବହୁତ କମ୍ ସମୟ ଲାଗେ କରିବା ପାଇଁ। ତେଣୁକରି ଆପଣ ଲୁଣ ବି ଏଥିରେ ଆମେ ଶାଗ ପରେ ବି ଆମେ ଦେଇପାରିବା, କିନ୍ତୁ ମୁଁ ଆଗୁଆ ଦେଇଦେଉଛି। ଯେତିକି ଦରକାର ଲୁଣ ମୁଁ ସବୁ ଦେଇଦେଇଛି, ତାକି ପରିବାଟା ଆମର ଜଲ୍ଦି ଟିକେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। କିନ୍ତୁ ପରିବାକୁ ଆମେ ଅଧା ସିଝିଲା ପର୍ଯ୍ୟନ୍ତ ଘୋଡ଼େଇବା, ପୁରା ସିଝିବା ପର୍ଯ୍ୟନ୍ତ ଛାଡ଼ିବାନି, କାରଣ ଶାଗ ବି ଏଥିରେ ପଡ଼ିବାର ଅଛି ଏବଂ ଶାଗକୁ ବି ଟିକେ ସିଝିବାକୁ ଟାଇମ୍ ଲାଗେ। ସଜନା ଶାଗ ଆମେ କଞ୍ଚା ଯଦି ଆମେ ରହିବ ନା, ଏଇଟା ପେଟ ବି ଟିକେ ଖରାପ ହେଇଯାଏ। ସେଇଟା ସିନା ବହୁତ ହେଲ୍ଦି, କିନ୍ତୁ ତାକୁ ବି ଟିକେ ମାନେ ପେଟ ଖରାପ ଟାଇମ୍ରେ ବି ଖାଇବା କଥା ନୁହେଁ ଏଇଟା, କାରଣ ଡାଇଜେସନ୍ ପାଇଁ ଟିକେ ଟାଇମ୍ ଲାଗେ। ତେଣୁକରି ଶାଗ ଭଲ ଭାବରେ ବି ସିଝିବା ଦରକାର। ତ ଏବେ ଦେଖନ୍ତୁ, ମୁଁ ଶାଗକୁ ସବୁ ଦେଇଦେଇଛି। ଦେଇ ସାରିଲା ପରେ ଲୁଣ ତ ମୁଁ ଆଗରୁ ଦେଇ ସାରିଥିଲି। ଯେଉଁମାନେ ଲୁଣ ଯଦି ନ ଦେଇଥିବେ, ଆପଣ ପରେ ଦେବେ, କିନ୍ତୁ ମୁଁ ଏଥିରେ ଆଗରୁ ଯେତିକି ଦରକାର ଲୁଣ ଦେଇଦେଇଛି। ତାକୁ ବି ଟିକେ ପକାଇକି କିଛି ସମୟ ଭାଜିବା। ଭାଜି ସାରିଲା ପରେ ତାକୁ ପୁଣି ଆମେ କଭର୍ କରିବା। ଭିଡ଼ିଓଟିକୁ ଆପଣ ଏତିକି ସମୟ ପର୍ଯ୍ୟନ୍ତ ଦେଖିଲେଣି, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା ମୋର ରେସିପି, ଆଉ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ, ଏବେ ଶାଗ ମୁଁ ଘୋଡ଼େଇକି ଦେଇଥିଲି 2 ମିନିଟ୍। ଘୋଡ଼େଇ ସାରିଲା ପରେ ଏବେ ତା'ର ପରିବା ବି ସିଝି ଯାଇଛି, ସେଥିରୁ ଆଉ କିଛି କିଛି ପାଣି ବାହାରୁଛି। ଏବେ ମୁଁ ସେଥିରେ ଗୋଟେ ଯେଉଁ ରସୁଣ ଛେଚା ରଖିଥିଲି, ତାକୁ ପକାଇଦେବି ଲାଷ୍ଟକୁ, କାରଣ ଏଇଟା ଫାଷ୍ଟରୁ ପକାଇଲେ ରସୁଣର ବାସ୍ନାଟା ଆଉ ଆସେନି। ତେଣୁକରି ମୁଁ ତାକୁ ସବୁଠୁ ଲାଷ୍ଟରେ ହିଁ ରସୁଣ ଛେଚାକୁ ପକାଇଛି। ଆଉ ଏଇଟା ପକାଇଲେ ହିଁ ତା'ର ବାସ୍ନାଟା ଲାଷ୍ଟ ପର୍ଯ୍ୟନ୍ତ ରହିବ, ଆଉ ଏ ରସୁଣ ଛେଚାର ଶାଗ ଟେଷ୍ଟ ବଢ଼େଇବ। ଏବେ ଦେଖନ୍ତୁ, ମୁଁ ତାକୁ ଆଉ ଟିକେ ସମୟ ଘୋଡ଼େଇ ଦେବା। ରସୁଣଟା ବି, କଞ୍ଚା ରସୁଣଟା ଲାଷ୍ଟକୁ ପକାଇଲି, ଯେମିତି ସିଏ ଟିକେ ବି ସିଝିବା ଦରକାର। ଏବେ ପ୍ରାୟ ମୋର ସବୁ ଶାଗ ପୁରା ମାନେ ପ୍ରିପାରେସନ୍ ରେଡ଼ି ହେଇଗଲାଣି। ଏବେ ଟିକେ ଟିକେ ପାଣି ବାହାରୁଛି, ଦେଖୁଥିବେ ତ। ଏ ପାଣି ଶୁଖିଲା ପର୍ଯ୍ୟନ୍ତ ହିଁ ଆମେ ଶାଗକୁ ଆଉ ଟିକେ ଭାଜିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ କି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଆଉ କ'ଣ କହିବି? ଶାଗ ତ ଆମର ପ୍ରାୟ ରେଡ଼ି ହେଇସାରିଲାଣି। ଏବେ ଏହାକୁ ଆମେ ସର୍ଭ କରିଦେବା। ଏବେ ଏହାକୁ ଆମେ ଗରମ ଭାତ ହଉ, ପଖାଳ ଭାତ ହଉ, ଆମର ଓଡ଼ିଶାରେ ପଖାଳ ଭାତ ବହୁତ ଫେମସ୍, ଯେଉଁଟାକି ମୁଁ ଦିନେ ଦେଖେଇବି, ଆଉ ସେଇଥିରେ ଏଇଟା ବହୁତ ଭଲ ଲାଗେ। ଏବେ ମୋର ପ୍ରାୟ ଶାଗ ରେଡ଼ି ହେଇଗଲା। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍ ସହିତ ସର୍ଭ କରିଦେଉଛି। ଏବେ ଦେଖନ୍ତୁ, ମୋର ଶାଗ ପୁରା କମ୍ପ୍ଲିଟ୍ ରେସିପି। ଏଇ ଶାଗର ବି ଆମେ ଶାଗ ମୁଗରେ ବି ଗୋଟେ ବନେଇ ପାରିବା। ଏଇଟା ମୁଁ ଆଜି ଭେଜିଟେବୁଲ୍ ଦେଇ ବନେଇଛି। ଆଉ କେବେ ବନେଇଲେ ମୁଁ ତାକୁ ଶାଗ ମୁଗ ଦେଇକି ପ୍ରିପେୟାର କରିବି। ଏବେ ଦେଖନ୍ତୁ, ଏବେ ବହୁତ ସୁନ୍ଦର ହେଇଛି ମୋ ରେସିପି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।